ଆକ୍ଚୁଆଲି ଗଲାଥର ଏଥର ବେଶୀ ଆମର ମାନେ ବେଶୀ ଉତ୍ସାହ ଥିଲା, ସେକେଣ୍ଡ ଟାଇମ୍ କରୁଥିଲେ ଏକ୍ସପିରିଏନ୍ସ ବି ଥିଲା ଟିକେ। ଆଉ ବରଯାତ୍ରୀ ଯେମିତି ସ୍ୱାଗତ କରାଯାଏ ସେଇଟା କରାଯାଏ, ବରକୁ ଯେଉଁ ବାଟବରଣ କରାଯାଏ ବାଟବରଣ କରିକି ଆଣିଲୁ, ତାପରେ ବାବାଙ୍କ ବାହାଘର ଯେମିତି ହେବା କଥା ହେଲା ଆଉ। ସେଇଟା ଯେତେ ଦୁଃଖ କଥା କହିବି ହେଉନି, ସେଇଟା ସବୁଠୁ ଦୁଃଖ କଥା ହେଉଛି ଝିଅଟା ବିଦା କରିବାଟା। କ'ଣ କହିବୁ ଆଉ, ମାନେ ଦର୍ଶନ କରିକି ଆମେ ଧନ୍ୟ ହେଇଯାଇଛୁ ତାଙ୍କୁ, ଯୁଗଳ ଦର୍ଶନ କରିକି। ଆଉ ମାନେ କେଉଁ ଜନ୍ମରୁ ପୁଣ୍ୟ ଥିଲା ବୋଲି ଆମେ ତାଙ୍କର ସବୁ କରିପାରିଲୁ, ତାଙ୍କ ନୀତିବିଧି ଯାହା ଆମେ ତାଙ୍କର କରିପାରିଲୁ, ବହୁତ ମାନେ ଖୁସି ଲାଗୁଛି। ଆଉ ଆଜି ପୁଣି ବିଦା କରିବା ସେଥିପାଇଁ ବହୁତ ଦୁଃଖ ବି ଲାଗୁଛି, ସେଥିପାଇଁ